ସର୍ବପ୍ରଥମେ ତ ଆଜି ରକ୍ଷାବନ୍ଧନରେ ସାରା ଓଡ଼ିଶାରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଆକ୍ଚୁଆଲି ଏବେ ତ କୋରୋନା କଟକଣା ଭିତରେ କୁଆଡ଼େ ଯିବା ସମ୍ଭବପର ହୋଇପାରୁନି, ସେଥିପାଇଁ ବହୁତ ଭଉଣୀମାନଙ୍କୁ ବି ମିସ୍ କରିବାକୁ ପଡ଼ୁଛି। ସମସ୍ତେ ସମୟ ଆଡ଼େ ଡାକୁଛନ୍ତି କିନ୍ତୁ ଯାଇ ହେଉନି, କିନ୍ତୁ ଘରେ ଯେତିକି ଆମର ଅଛନ୍ତି ଘର ଭିତରେ ଆମର ସେଲିବ୍ରେସନ୍ ହେଉଛି। ଆଉ କୋଭିଡ଼ ତ ରେଷ୍ଟ୍ରିକ୍ସନ୍, ତାପରେ ଆମର ବି ଏବେ ସଟ୍ଡାଉନ୍ ରହୁଛି, ସେଥିପାଇଁ ଏବେ ଆଉ କୁଆଡ଼େ ଯାଇ ହେଉନି, ଘର ଭିତରେ ସେଲିବ୍ରେସନ୍ କରାଯାଉଛି। ଆଜି ଭଉଣୀକୁ ତ ସବୁବେଳେ ଗିଫ୍ଟ ଦେବାକୁ ପଡ଼େ, ଯେହେତୁ ରାକ୍ଷୀରେ ତ ସ୍ପେଶାଲି ଭଉଣୀମାନେ ୱେଟ୍ କରିଥାନ୍ତି କିଛି ଗୋଟେ ଗିଫ୍ଟ ଦେବା ପାଇଁ, କିନ୍ତୁ ମୁଁ ଏଥର ପ୍ରିଫର୍ କରିବି ଯେ ତାଙ୍କୁ ଗୋଟେ N95 ମାସ୍କ ଦେବା ପାଇଁ। ସମସ୍ତଙ୍କୁ ପ୍ରଥମେ ହାପି ରକ୍ଷାବନ୍ଧନ। ସବୁ ବର୍ଷ ଭଳି ଏଇ 2 ବର୍ଷ ତ କରୋନା ପାଇଁ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଆମେ ଘରେ ଯାହା ବି ହେଉ ସବୁ ଭାଇମାନେ ଆସିପାରୁନାହାନ୍ତି, କାରଣ ବହୁତ ଭାଇମାନେ ମୋର ବାହାରେ ରୁହନ୍ତି, ଜବ୍ କରନ୍ତି, ତ ସମସ୍ତେ ଆସିପାରୁନାହାନ୍ତି। ହେଲେ ବି ଯେଉଁମାନେ ପାଖରେ ଅଛନ୍ତି ସେମାନେ ଆସୁଛନ୍ତି, ଆଉ ଯେମିତି ଆଗରୁ ରାକ୍ଷୀ ସେଲିବ୍ରେସନ୍ ହୁଏ ସେମିତି ହିଁ ହଉଛି, ବହୁତ ହିଁ ଭଲ ଲାଗୁଛି। ଭାଇଠୁ ତ ମୁଁ ସ୍ପେଶାଲି ସେମିତି କିଛି ଗିଫ୍ଟ କୋଉ ବି ଭାଇଙ୍କଠୁ ମୁଁ ରଖେନି, ସବୁବେଳେ ସମସ୍ତଙ୍କୁ ଏଇଆ ହିଁ କହିବି କି ମୋ ଭାଇମାନେ ଯୋଉଠି ବି ଥାଆନ୍ତୁ ସେଠି ବହୁତ ଭଲରେ ଥାଆନ୍ତୁ, ଆଉ ତାଙ୍କର ଭଲ ପାଇବା ସବୁଦିନ ପାଇଁ ଏମିତି ଭଉଣୀ ପାଇଁ ରହିଥାଉ। ଆଉ ଭାଇମାନେ ସାଙ୍ଗରେ ରହିଲେ ହିଁ ସେଇଟା ହିଁ ଏନଫ୍, କିଛି ଗିଫ୍ଟ ଦରକାର ନଥାଏ ଭାଇମାନଙ୍କଠୁ, ଆଉ ଏମିତିରେ ମୋ ଭାଇ ସବୁବେଳେ ଗିଫ୍ଟ ଦଉଥାଏ, ସେଥିପାଇଁ ସ୍ପେଶାଲ କିଛି ଦରକାର ନାହିଁ।